ଜଗନ୍ନାଥ। ମହାପ୍ରଭୁଙ୍କର ପଦାରବିନ୍ଦ ଯୁଗଳ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ ସମସ୍ତ ଜଗନ୍ନାଥ ଭକ୍ତଙ୍କୁ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ, କୃପା କରନ୍ତୁ। ମୋ ପାଖରେ ବେଦାଚାର୍ଯ୍ୟ ପଣ୍ଡିତ ଶ୍ରୀମାନ ସୂର୍ଯ୍ୟକାନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ଜଗନ୍ନାଥ ମନ୍ଦିର, ଶ୍ରୀ ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କ ନିକଟସ୍ଥ ମଠ। ଆଜି ମୋର କିଛି ପ୍ରଶ୍ନ ପଣ୍ଡିତଙ୍କୁ, ଯାହା ବ୍ରାହ୍ମଣମାନଙ୍କ ସମାଜକୁ ବା ଗୋଟେ ଜ୍ଞାନ ପ୍ରଦାନ କରିବେ ଯେ ଆମେ ବ୍ରାହ୍ମଣମାନେ ଯେଉଁ ବେଦ କର୍ମକାଣ୍ଡ, ଯେଉଁ ବ୍ରାହ୍ମଣ ପୂଜା ଅର୍ଚ୍ଚନା କରୁଛନ୍ତି, କେଉଁ କେଉଁ କାର୍ଯ୍ୟରେ ଆମେ ଶିଖା ବନ୍ଧନ କରିବା, ତାହା ବିଷୟରେ ବିଶଦ ବିବରଣୀ ପଣ୍ଡିତ ଦେବେ ଏବଂ କେଉଁ କାର୍ଯ୍ୟରେ ଶିଖା ମୋଚନ କରିବା ସେ ମଧ୍ୟ ବିବରଣୀ ଦେବେ। ଜୟ ଜଗନ୍ନାଥ। ପଣ୍ଡିତ, କିଛି କୁହନ୍ତୁ ବା ବ୍ରାହ୍ମଣମାନ ସମାଜକୁ କିଛି ଉପକୃତ ହେବେ, ସମାଜ ଜାଣନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଶିବନାରାୟଣ, ହର ହର ମହାଦେବ। ଭାଇନାଙ୍କୁ ମୋର ପ୍ରଣାମ। ହେଲେ ଭାଇନା ମୋଠୁ ବହୁତ ବଡ଼, ତାଙ୍କୁ ପ୍ରଣାମ। ତେଣୁ ଭାଇନାଙ୍କର ମନରେ ଏକ ଜିଜ୍ଞାସାଟି ଅଛି। ଆମେ ଯେଉଁ ଶିଖା ରଖୁଛନ୍ତି, ଶିଖା ହେଲେ ତିନି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏ କୁହାଯାଏ ଦ୍ୱିଜ। ଦ୍ୱିଜମାନେ ସମସ୍ତେ ଶିଖା ରଖିପାରିବେ। କେଉଁ କେଉଁ କର୍ମରେ ଶିଖା ଆମର କର୍ମ କରିବା ଦ୍ୱାରା, ଦିନମାନ ଆମେ କେତେ ଗୁଡ଼ିଏ କର୍ମ କରୁଛନ୍ତି, ତା ଭିତରୁ କେଉଁ କେଉଁ କର୍ମ କରିବା ଦ୍ୱାରା ଆମର ଶିଖାଟି ଖୋଲାଯାଏ, କେଉଁ କେଉଁ କର୍ମ କରିବା ଦ୍ୱାରା ଶିଖାଟି ବନ୍ଧନ କରାଯାଏ? ଆମର ଶାସ୍ତ୍ରରେ କୁହାଯାଇଛି କ'ଣ ନା, ସ୍ନାନେ ଦାନେ ଜପେ ହୋମେ ସନ୍ଧ୍ୟାୟାମ ଦେବତାର୍ଚନେ ଶିଖା ଗ୍ରନ୍ଥି ବିନା କାର୍ଯ୍ୟ ନ କୁର୍ୟାଦ ବୈ କଦାଚନ। ଅର୍ଥାତ୍ ସ୍ନାନେ, ସ୍ନାନ କଲାବେଳେ, ଦାନେ ଅର୍ଥ କିଛି ଆମେ ଯାହାକୁ ଧର ଦାନ କରିବା, କିଛି ଦାନ କଲାବେଳେ, ସ୍ନାନେ ଦାନେ ଜପେ, ଜପ ଯେତେବେଳେ ଭଗବାନଙ୍କ ନାମ ଜପ କରାଯାଏ, ଅନୁଷ୍ଠାନ ଆଦି କରାଯାଏ ସେତେବେଳେ, ଜପେ ହୋମେ, ଯେତେବେଳେ ଦେବତାମାନଙ୍କୁ ଆହୁତି ପ୍ରଦାନ କରାଯାଏ ହୋମ ବା ଯଜ୍ଞରେ ସେତେବେଳେ, ସ୍ନାନେ ଦାନେ ଜପେ ହୋମେ ସନ୍ଧ୍ୟାୟାମ ଦେବତାର୍ଚନେ, ସନ୍ଧ୍ୟା ସମୟରେ ଯେତେବେଳେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନେ ସନ୍ଧ୍ୟା କରିବେ, ସକାଳେ, ମଧ୍ୟାହ୍ନରେ, ସାୟଂ ସମୟରେ ଯେତେବେଳେ ଶିଖା ବନ୍ଧନ, ଶିଖା ବାନ୍ଧିବେ, ସନ୍ଧ୍ୟାୟାମ ଦେବତା, ଯେତେବେଳେ ଦେବତାଙ୍କୁ ଅର୍ଚ୍ଚନା କରାଯାଏ ବା ପୂଜା କରାଯାଏ, ସେତେବେଳେ କ'ଣ ହେଇଥାଏ ନା ଶିଖା ଆମର ଏ ଶିଖା ଆମର ବାନ୍ଧି ବା ବନ୍ଧନ କରାଯାଏ। ଆଉ ଆମର ଏତେ ଗୁଡ଼ିଏ କର୍ମ ଅଛି କ'ଣ, ଆଉ କେଉଁ କେଉଁ କର୍ମରେ ଶିଖା ଆମେ ଖୋଲିବା, କ'ଣ କ'ଣ ନା, ଶୌଚେଥ ଶୟନେ ସଙ୍ଗେ ଭୋଜନେ ଦନ୍ତଧାବନେ ଶିଖା ଗ୍ରନ୍ଥି ଶିଖା ମୁକ୍ତିಂ ସଦା କୁର୍ୟାଦ ଏତତ୍ ମନୁ ରବ୍ରବୀତ। ଅର୍ଥାତ୍ ଶୌଚ, ଯେତେବେଳେ ଆମେ ଶୌଚକୁ ଯିବା ସେତେବେଳେ ଶିଖା ଆମେ ଖୋଲିବା। ଯେତେବେଳେ ଶୟନ କରିବା, ଆମେ ରାତିରେ ଯେତେବେଳେ ଶୟନ କରନ୍ତି ସେତେବେଳେ ଖୋଲା ଶିଖା ମୁକ୍ତି ହେବ। ଶୌଚେଥ ଶୟନେ ସଙ୍ଗେ, ସଙ୍ଗ ଅର୍ଥ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଳନ ହୁଅନ୍ତି, ଯେତେବେଳେ ରତି କରିଥାନ୍ତି, ସେହି ସମୟରେ ସଙ୍ଗନ ବେଳେ ଖୋଲାଯିବ। ଶୌଚେଥ ଶୟନେ ସଙ୍ଗେ ଭୋଜନେ ଦନ୍ତ ଧାବନେ, ଯେତେବେଳେ ଆମେ ଭୋଜନ କରିଥାନ୍ତି ସେତେବେଳେ, ଯେତେବେଳେ ଆମେ ଦାନ୍ତ ଘଷନ୍ତି, ଦନ୍ତ ଧାବନେ, ସେତେବେଳେ ମଧ୍ୟ ଶିଖା ଆମର ଖୋଲିବାର ବିଧାନ ଅଛି। ତେଣୁ ଏହା ହେଉଛି ଶାସ୍ତ୍ରର ପ୍ରମାଣ। ଯେଉଁମାନଙ୍କର ଶିଖା ଅଛି, ବ୍ରାହ୍ମଣ ଆଦିମାନଙ୍କର ଯେଉଁମାନେ ରଖୁଛନ୍ତି ବି, ତାଙ୍କର ମଧ୍ୟ ବାନ୍ଧିବା ଲାଗି କିଛି ଅଙ୍ଗନ୍ୟାସ, ତା'ର ଦେବତା ଅଛନ୍ତି, ଋଷି ଅଛନ୍ତି, ତାଙ୍କର ମନ୍ତ୍ର ଅଛି, ତାଙ୍କର ପ୍ରାର୍ଥନା ମଧ୍ୟ ଅଛି। ହେଲେ ସିଏ ବିଷୟ ଅଲଗା ବିଷୟ। କିନ୍ତୁ ଆମେ ଶିଖା ଏଇ ମାନେ ରଖିପାରିବେ। ଶିଖାର ବିଧାନ ଏଇ ଏଇ କର୍ମ କରିବା ସମୟରେ ଶିଖାର ବନ୍ଧାଯାଏ ବା ଶିଖା ଏହି ସମୟରେ ମୁକ୍ତି କରାଯାଏ। ଏହାକୁ ଯେଉଁମାନେ ବ୍ରାହ୍ମଣ ଆଦି କର୍ମ କରୁଛନ୍ତି, ଅନୁଷ୍ଠାନ ଆଦି କରୁଛନ୍ତି, ସେମାନେ ଏହାକୁ ନିତ୍ୟାନ୍ତ ପାଳନ କରିବା ନିହାତି ଆବଶ୍ୟକ। ନ ଏହାକୁ ଯଦି ନ କରିବା, ତାର ମଧ୍ୟ ଶାସ୍ତ୍ର ଆଦିରେ ଦୋଷ ରହିତ, ଦୋଷ ବୋଲି କୁହାଯାଇଛି। ତେଣୁ ଏହା ମାନିବା ସମସ୍ତେ। ଜୟ ଜଗନ୍ନାଥ, ଜୟ ଶିବନାରାୟଣ, ହର ହର ମହାଦେବ, ନମସ୍ତେ। ଜୟ ଜଗନ୍ନାଥ।